ପିଲାମାନେ ସବୁ କେମିତି ଅଛ? ଭଲ ଅଛୁ। ଆଜି ଆମେ ପଢିବା ଛୋଟ ପରିବାର ଆଉ ବଡ ପରିବାର। କଣ ପଢିବା? ଛୋଟ ପରିବାର, ବଡ ପରିବାର। ଛୋଟ ପରିବାର ହେଲେ କଣ ହବ କହିଲ? ଭଲ ହବ। ସବୁ ସୁବିଧା ସୁଯୋଗ ବା ମିଳିବ। କଣ ଦେଖାଗଲା? ଛୋଟ ପରିବାର ହେଲେ ଯୋଉ ମାନେ ମିଳିବ। କମ ଖାଦ୍ୟ ହବ, କମ କମରେ ରହିପାରିବା, ଆଉ ଯୋଉ କମ ପୋଷାକ ପତ୍ର, କମ ମାନେ ସ୍ପେସ୍, ଏଥିରେ ସ୍ପେସ୍ କଣ ନା ସ୍ଥାନ, କମ ସ୍ଥାନରେ ବି ଆମେ ରହିପାରିବା। ଆଉ ବଡ ପରିବାର ହେଲେ ମାନେ ତମ ଘରେ ଦେଖ, ତମେ ତିନି ଜଣ, ତିନି ଜଣ ହେଲେ ଆଉ ତମେ ବାପା ମା 2 ଜଣ ହେଲେ କେତେ? 5 ଜଣ ହେଇଗଲେ। ସେଥିପାଇଁ କି ବଡ ପରିବାର କମ ସ୍ପେସ୍ ନବ। ସେଇଥିପାଇଁ ଚିତ୍ର ଦେଖ, କୋଉ ପରିବାରରେ ଭଲ ଅଛନ୍ତି ଯାହା କହିଲ? ବେଶୀ ମାନେ କଞ୍ଜୁସରେ ଶୋଇନାହାନ୍ତି, କଞ୍ଜୁସରେ। ଆଉ କୋଉ ପରିବାରରେ ଶୋଇଛନ୍ତି ମାନେ ଶାନ୍ତି ପୁରା ଭଲରେ କହିଲେ ଦେଖିବା? ଛୋଟ ପରିବାର। କୋଉଟା? ହଁ, ଚିତ୍ର ଖରେ ଭଲରେ ଅଛନ୍ତି, ଭଲ ପରିବାର, ଛୋଟ ପରିବାରରେ ଶୋଇଛନ୍ତି। ଆଉ ଯୋଉ କ ଚିତ୍ରରେ ବହୁତ ବେଶୀ ପରିବାର, ବଡ ପରିବାର ଯେହେତୁ ସେମାନେ ବହୁତ ସ୍ପେସ୍ ନେଇଛନ୍ତି ବା ସ୍ଥାନ ନେଇଛନ୍ତି। ତା ଇଏ ଦେଖ, ଭାଇ ଭଉଣୀ 2 ଜଣ, ଆସ ଦେ, ଆସ, ଠିଆ ହବ, ଠିଆ ହବ ତମେ। ହଁ, ଏମାନେ 2 ଜଣ ଭାଇ ଭଉଣୀ, ଭାଇ ଭଉଣୀ ହେଲା। ଏମାନେ ଭାଇ ଭଉଣୀ। ତମେ ଏଇଠି ସ୍ପେସ୍ ଶୋଇପଡ଼, ଶୋଇପଡ଼, ଶୁଅ। ତମେ ତମେ 3 ଜଣ ହେଲା, ତମେ 3 ଜଣ, ତମେ 3 ଜଣ ଜାଣ, ତିନି ଭଉଣୀ ତମେ, ତମର ଗୋଟେ ସ୍ପେସ୍ ପାଅ, ଶୁଅ ହେଲା। ତମେ ବି ଶୋଇବ। ଦେଖ, ସ୍ପେସ୍ କିଏ ଅଧିକ ନେଲେ? ଉଠି ପଡ଼, ଏଥର ଉଠି ପଡ଼। ସ୍ଥାନ, ସ୍ଥାନ କିଏ ଅଧିକ ନେଲେ କହିଲ? ସ୍ଥାନ କିଏ ଅଧିକ ନେଲେ? ହଁ, ତମେ 3 ଜଣ ଅଧିକ ସ୍ଥାନ। ଆଉ ଇଏ କଣ କଲେ? କମ ସ୍ଥାନ ଭିତରେ ଶୋଇ ପଡ଼ିଲେ। ସେଇଥିପାଇଁ କି ବଡ ପରିବାର ହେଲେ କଣ ହବ? ବେଶୀ ସ୍ଥାନ ଅଧିକ ଦରକାର। ତାପରେ କଣ? ଖାଇବା ବି ଅଧିକ ଦରକାର ନା ନାଇଁ? ତମେ ତମେ ତମକୁ ବି କଣ 2 ଜଣଙ୍କ ପାଇଁ ଆସି ଆସିବା ଦରକାର ନା 3 ଜଣଙ୍କ ପାଇଁ ଆସିବ ହେଲା? ଖାଦ୍ୟଟା 3 ଜଣ ଡିଭାଇଡ, 3 ଜଣଙ୍କ ଭିତରେ ହେଇଯିବ। ଇଏ କଣ 2 ଜଣଙ୍କ ଭିତରେ ଡିଭାଇଡ ହେଇଯିବ ଖାଦ୍ୟଟା। ତାପରେ ଖାଦ୍ୟ ଦେଖ, ଏଇଟା ଦେଖ ରୋଷେଇଟା ହେଲା, ରୋଷେଇ ହଉଛି ହେଲା। ଏଇଟା କଣ? ମା ରୋଷେଇ କରୁଛନ୍ତି ହେଲା, ରୋଷେଇ କରୁଛନ୍ତି। ହେଲେ କଣ ହେଇଛି? ଯୋଉ ପିଲାମାନେ ଖେଳୁଛନ୍ତି ତାଙ୍କର ସ୍ଥାନ ଛୋଟ ସ୍ଥାନରେ, କିନ୍ତୁ କେତେ ଜଣ ଅଛନ୍ତି? 1, 2, 3, 5, 6 ଜଣ, ଏକାଥରେ 6 ଜଣ ଅଛନ୍ତି। ଏମାନେ ସ୍ୱାମୀ ସ୍ତ୍ରୀ, ତାଙ୍କର ପରିବାର କେତେ? 4 ଜଣ ପିଲା ଛୁଆ। ଇଏ କଣ 3 ଜଣରେ ପୁରା ଭଲରେ ଅଛନ୍ତି ହେଲା। ଛୋଟ ପରିବାର ହେଲେ ଭଲ। ଆଉ ଦେଖ, ବଡ ପରିବାରରେ କଣ ହବ? ଏଇ ଦେଖ, କେମିତି ବଡ ପରିବାରରେ ବାପା ମା ବସିଛନ୍ତି, ପୁଣି ତାଙ୍କ ଛୁଆମାନେ ସବୁ ବସିଛନ୍ତି। ବସିଛନ୍ତି ମାନେ ବହୁତ ସ୍ପେସ୍ ନେଇଛନ୍ତି। ବଡ ପରିବାରରେ କେତେ ଜଣ? ବଡ ପରିବାର 5 ଜଣ ଅଛନ୍ତି ପରିବାରରେ। ଏଥିରେ ପରିବାର କେତେ ଜଣ ଅଛନ୍ତି? 4 ଜଣ। କେତେ? 4 ଜଣ। ଇଏ ବାପା ମା, କିଏ ଭାଇ ଭଉଣୀ 2 ଜଣ। ଏଇ ଏମାନଙ୍କ ମାନେ ଇଏ ଭାଇ ଭଉଣୀ, ଏ 2 ଜଣଙ୍କର କଣ ଛୋଟ ପରିବାର ଭଲ, ସୁଖୀ ପରିବାର। ଏଇଠି ସେମିତି ଦେଖ, ଏଠି ଯୋଉ ଜଣେ ଯାଉଛନ୍ତି ବେଶୀ ସ୍ପେସ୍ ନେଉନାହାନ୍ତି। ସେଥିପାଇଁ କି ଛୋଟ ପରିବାର ହିଁ ସୁଖୀ ପରିବାର, ଭଲ ପରିବାର। ବଡ଼ ପରିବାରରେ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଅସୁବିଧାରେ ସମ୍ମୁଖୀନ ହବ ହେଲା। ସେଥିପାଇଁ ଛୋଟ ପରିବାର ସୁଖୀ ପରିବାର। ବଡ ପରିବାର ହେଲେ କଣ ହବ ଦେଖିଆ କହିଲ? ଅସୁବିଧା କଣ କଣ ହବ? ନାଇଁ ନାଇଁ, ବସିବା, ଖାଇବା, ପଢିବା, ପିନ୍ଧିବା, ଏଥିରେ କଣ ଅଭାବ, ଅଭାବ ହବ ହେଲା। ଆଉ ଖାଦ୍ୟ, ପୋଷାକ, ଔଷଧ ଇତ୍ୟାଦି ଅଭାବ ହବ। ଆଉ ସୁଖ ସୁବିଧାର ଭଲ ସୁଯୋଗ ଭଲ ମିଳେ ନାହିଁ ହେଲା। ପରିବାରରେ ଛୋଟ ଛୋଟ ହେଲେ ଉପଯୁକ୍ତ ଯତ୍ନ ପାଇବ, ଔଷଧ ପତ୍ର ଆଉ ବହି ପତ୍ର, ଯୋଉ ପୋଷାକ ପତ୍ର ଭଲ ମିଳିବ। ଆଉ କ'ଣ ଯୋଉ ଭଲରେ ପରିବାରଟି କ'ଣ ସୁଖ ସୁବିଧାରେ, ସୁଖରେ ରହିବ। ଆଉ ସୁଖୀ ଛୋଟ ପରିବାର ହେଲେ ସବୁବେଳେ କ'ଣ ସୁଖୀ ପରିବାର, ଆଉ ବଡ଼ ପରିବାର ହେଲେ ସବୁବେଳେ କ'ଣ ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତାହେଲେ ଆମେ ଜାଣିଲେ ଆଜି କ'ଣ ଛୋଟ ପରିବାର ଆଉ ବଡ଼ ପରିବାର। ପିଲାମାନେ, କେମିତି ଲାଗିଲା? ଭଲ ଲାଗିଲା।